ହଁ ହଁ ସାଙ୍ଗ, ଚାଲ। ଆମେ ଆକୁ ନେଇ କଣ କରିବା? ଯୋଉଠି ପଡିଥିଲା ସେଇଠି ଫୋପାଡ଼ି ଦେଇ ପଳେଇଯିବା। ଆରେ, କଣ କରୁଛୁ? ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି କି? ମୁଣ୍ଡଟା ମୋର ନୁହେଁ, ବରଂ ତୋର ଖରାପ ହେଇଯାଇଛି। ତୁ କେମିତିକା ପିଲା? ଗୋଟେ ମଣିଷ ହେଇକି ନିଜର ମଣିଷତ୍ୱ ହରେଇ ବସୁଛୁ। କଣ ପିଲାଟା, ଏଇ ଏବେ ଏବେ ଜନ୍ମ ହେଇଛି। ଆମେ ଯଦି ୟାକୁ ଏଇଠି ଫୋପାଡ଼ି ଦେଇକି ପଳେଇବା, ତାହେଲେ ୟାକୁ ବିଲୁଆ କୁକୁର ମାନେ ଝୁଣି ଝୁଣି ଖାଇଯିବେ ରେ। ତାହେଲେ ୟାକୁ ନେଇକି ଆମେ କଣ କରିବା? ଏମିତିରେ ଇଏ ଗୋଟେ ତ ଝିଅ ପିଲାଟା, କିଏ ବା ୟାକୁ ରଖିବ? ମୁଁ ରଖିବି। କଣ, ତୁ ରଖିବୁ? ତୋ ମୁଣ୍ଡ ମୁଣ୍ଡ ବୋଧେ କିଛି କାମ କରୁନି। ତୁ ଭୁଲି ଯାଉଛୁ ବୋଧେ, ତୋର ବି ଗୋଟେ ଭଉଣୀ ଅଛି ଆଉ ତା ଭବିଷ୍ୟତ ବି ଅଛି। ତୁ ଯଦି ଇଏ ଝିଅଟାକୁ ରଖିବୁ, ତୁ ଚଳିବୁ କେମିତି? ଆଉ ତୁ ବି ଏମିତିରେ ପାଠ ପଢୁଛୁ, ଆଉ ସେମାନଙ୍କୁ କେମିତି ପାଠ ପଢେଇବୁ ଯେ? ତୋ ପାଖରେ ଏତେ ଟଙ୍କା ଆସିବ କୋଉଠୁ? ହଁ, ମୁଁ ପାରିବି। କଣ ପାରିବୁ? ହେଲେ କେମିତି? ଆଜି ଠାରୁ ମୋର ପାଠ ପଢା ବନ୍ଦ। ମୁଁ ଆଉ ସ୍କୁଲ ଯିବି ନାହିଁ। ସାହୁକାରଙ୍କ ପାଖରେ କାମ କରି ମୁଁ ମୋ ଦୁଇ ଭଉଣୀଙ୍କୁ ପାଠ ପଢେଇବି। ଆଉ ହଁ, ଆଜିଠାରୁ ମୋର ଗୋଟିଏ ଭଉଣୀ ନୁହେଁ, ଦୁଇ ଭଉଣୀ।